ଭଦ୍ରକ ବାସୁଦେବପୁର ବ୍ଲକ ମିଲିଘେରି ଗାଁରେ ବେଆଇନ ଭାବେ ଆଧାର କାର୍ଡ ପ୍ରସ୍ତୁତ ବେଳେ ପୁଲିସର ଚଢ଼ାଉ ଚଢ଼ାଉରେ ଜଣକୁ ଗିରଫ କରିବା ସହ ବ୍ୟବହୃତ ମେସିନାରୀ ସରଞ୍ଜାମକୁ ଜବତ କରିଛି ପୁଲିସ। କୌଣସି ସୂତ୍ରରୁ ଖବର ପାଇ ପୁଲିସ ସମ୍ପୃକ୍ତ ଅଞ୍ଚଳର ଏକ ଘର ଭିତରେ ଆଧାର କାର୍ଡ ପ୍ରସ୍ତୁତ ହେଉଥିବା ଜାଣି ଚଢ଼ାଉ କରିଥିଲା। ଘର ଭିତରୁ ଆଧାର କାର୍ଡ ଉଠାଉଥିବା ବ୍ୟକ୍ତିଙ୍କୁ ଧରିବା ସହ ବ୍ୟବହୃତ ପ୍ରିଣ୍ଟର ଓ ଅନ୍ୟାନ୍ୟ ମେସିନାରୀ ଜବତ କରିଛି।